ପ୍ରେମିକାର ଶବ ସହ ମେଣ୍ଟାଉଥିଲା ଦେହର ଭୋକ। ଶବ ପାଖରେ 2 ଦିନ ଧରି ବସି ପ୍ରେମିକ କରୁଥିଲା ଧୂମପାନ। ବେଙ୍ଗାଲୁରୁର ଇନ୍ଦିରାନଗର ଅଞ୍ଚଳରେ ଥିବା ଏକ ସର୍ଭିସ୍ ଆପାର୍ଟମେଣ୍ଟରୁ 19 ବର୍ଷିୟା ମାୟା ଗୋଗୋଇଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ 21 ବର୍ଷୀୟ ଆରବ ହନୟଙ୍କୁ ବେଙ୍ଗାଲୁରୁ ପୋଲିସ ଗିରଫ କରିଛି। ପୂର୍ବରୁ ଡେପୁଟି କମିଶନର ପୋଲିସ ଡିସିପିଙ୍କ କହିବା ଅନୁଯାୟୀ ହନୟାଙ୍କ କର୍ଣ୍ଣାଟକ ବାହାରେ ଅଟକ ରଖାଯାଇଛି। ଆସାମର ବାସିନ୍ଦା ମାୟାଙ୍କ ମୃତଦେହ ମଙ୍ଗଳବାର ସକାଳେ ଇନ୍ଦିରାନଗର ଡବଲ ରୋଡ୍ ପାର୍କ ସମ୍ମୁଖରେ ଥିବା ଏକ ସର୍ଭିସ୍ ଆପାର୍ଟମେଣ୍ଟରୁ ମିଳିଥିଲା। କୋରମଙ୍ଗଳାର ଏକ ଘରୋଇ କମ୍ପାନୀରେ ଷ୍ଟୁଡେଣ୍ଟ କାଉନସିଲର ଭାବେ କାମ କରୁଥିବା ସେ ଗତ 3 ବର୍ଷ ହେବ ଏଚ୍ଏସ୍ଆର୍ ଲେଆଉଟ୍ରେ ରହୁଥିଲେ। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ମାୟା ନଭେମ୍ବର 23 ତାରିଖରେ କନର ନିବାସୀ ଆରବଙ୍କ ସହ ହୋଟେଲ ରୟାଲ ଲିଭିଂରେ ଚେକ୍ କରିଥିଲେ। ଦୁହେଁ ଏକାଠି ରୁମ୍ ବୁକ୍ କରିଥିଲେ ଏବଂ ଆରବ ପରଦିନ ଏହି ଅପରାଧ କରିଥିଲେ ଏବଂ ମଙ୍ଗଳବାର ସକାଳେ ଘଟଣାସ୍ଥଳରୁ ଚାଲିଯାଇଥିଲେ। ହୋଟେଲ ପରିସରରୁ ମିଳିଥିବା ସିସିଟିଭି ଫୁଟେଜରେ ଦୁହେଁ ଏକାଠି ସର୍ଭିସ୍ ଆପାର୍ଟମେଣ୍ଟ ଭିତରକୁ ପ୍ରବେଶ କରୁଥିବା ଦେଖିବାକୁ ମିଳିଛି। ତେବେ ଏହାପରେ ଯାହା ଘଟିଲା ତାହା ଏକ ଦୁଃଖଦାୟକ ଘଟଣାକ୍ରମ। ପୋଲିସ ସୂତ୍ରରୁ ପ୍ରକାଶ ଯେ ଆରବ ମାୟାଙ୍କୁ ଛୁରୀ ଭୁଷି ହତ୍ୟା କରିଥିଲା ଏବଂ ପ୍ରାୟ 24 ଘଣ୍ଟା ତାଙ୍କ ନିର୍ଜୀବ ମୃତଦେହ ସହିତ ବିତାଇ ଫେରାର ହୋଇଯାଇଥିଲା। ଆଶ୍ଚର୍ଯ୍ୟଜନକ ଭାବେ ସେ ଫେରାର ହେବା ପୂର୍ବରୁ ତାଙ୍କ ଶରୀର ନିକଟରେ ଶାନ୍ତ ଭାବରେ ଧୂମପାନ କରିଥିବା ଅଭିଯୋଗ ହୋଇଛି। ମାୟାଙ୍କର ମୃତଦେହ ମିଳିବା ପରେ ପୋଲିସ ତଦନ୍ତ ଆରମ୍ଭ କରିବା ପରେ ଆରବକୁ ଗିରଫ କରିଥିଲା। ତାଙ୍କ ଉଦ୍ଦେଶ୍ୟ ସମ୍ପର୍କରେ ବିସ୍ତୃତ ଅନୁସନ୍ଧାନ ଜାରି ରହିଛି, କିନ୍ତୁ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ବ୍ୟକ୍ତିଗତ ବିବାଦ ହିଂସାରେ ପରିଣତି ହୋଇଥାଇପାରେ। ବ୍ୟୁରୋ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।